ସୁଭଦ୍ରା ଯୋଜନାରେ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ସମସ୍ତେ ଏହି ଭିଡ଼ିଓଟିକୁ ଦେଖନ୍ତୁ। ପ୍ରତ୍ୟେକ ଘର ମହିଳାମାନଙ୍କୁ 50,000 ଟଙ୍କାର ଏକ ଭାଉଚର ମିଳିବ। ତ ଏହାର 17 ତାରିଖ ରିଲିଜ୍ ଡେଟ୍ ଥିଲା, ସେଇଟା ବର୍ତ୍ତମାନ ରିଲିଜ୍ ହେଇନାହିଁ। ଦେଖିନିଅନ୍ତୁ ଏଠି କୌଣସି ଏହାର ହାଇଲାଇଟ୍ ପେଜ୍ରେ ଦେଖିନିଅନ୍ତୁ। ଏଇଟା ଦେଖନ୍ତୁ, ନାମ ହେଉଛି ସୁଭଦ୍ରା ଯୋଜନା ଓଡ଼ିଶା। ତ କିଏ କଣ୍ଡକ୍ଟ କରିଛି ୟାକୁ ନା ବିଜେପି ସରକାର। ତ ପ୍ରତ୍ୟେକ ମହିଳାମାନଙ୍କୁ ଏଠାରେ ମିଳିବ। ଲେଖାଯାଇଛି ଓମେନ୍ ହୁ ଆର୍ ରେସିଡେଣ୍ଟ ଅଫ୍ ଓଡ଼ିଶା। ତ ବେନିଫିଟ୍ କିଏ ପାଇବ ନା କେତେ ଟଙ୍କା ପାଇବେ ନା କ୍ୟାସ୍ ଭାଉଚର କେବଳ 50,000 ଟଙ୍କାର। ଇଲିଜିବିଲିଟି ଫର୍ ସୁଭଦ୍ରା ଯୋଜନା କେଉଁମାନେ ଇଲିଜିବିଲିଟି ହେବେ? ମ୍ୟାରେଜ୍ ଓମେନ୍ ୱିଦିନ୍ ଏଜ୍ କେତେ 23ରୁ 59 ଇୟର୍ସ ଓଲ୍ଡ। ତ ଏହାର ଆପ୍ଲିକେସନ୍ ମୋଡ଼ କେମିତି ରହିବ, ରେଜିଷ୍ଟ୍ରେସନ୍ କେମିତି ହେବ ନା ଅନଲାଇନ୍ ଏବଂ ଅଫଲାଇନ୍ ହେବ। ତ ଦେଖନ୍ତୁ ଏଠି ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ଡେଟ୍ ଓ ସୁଭଦ୍ରା ଯୋଜନା। ତ ଏଇଟା ରିଲିଜ୍ ଡେଟ୍ ଆସିନି। ତ ଆପଣମାନେ ଯଦି କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି ଡାଇରେକ୍ଟ ତାଙ୍କ କଷ୍ଟମର୍ କେୟାର ସହିତ ଏଇଟା କଣ୍ଟାକ୍ଟ କରିପାରିବେ। ଏବଂ ଏହାର ୱେବସାଇଟ୍ଟି ଦେଖନ୍ତୁ www.odisha.gov.in। ତ ଏଇଟା ତାଙ୍କର ୱେବସାଇଟ୍ଟି ରହିଲା। ତ ଆସନ୍ତୁ ଦେଖିବା ତଳକୁ କ'ଣ ଦେଇଛି। ଏଠି ବି ଲେଖା ହେଇଛି ସୁଭଦ୍ରା ଯୋଜନା ଭାଉଚର 50,000 ଟଙ୍କା ମିଳିବ ଏବଂ ଆପଣମାନଙ୍କର ଏଜ୍ ଲିମିଟ୍ ହେଇଥିବା ଦରକାର 23ରୁ 59 ଇୟର୍ସ ଓଲ୍ଡ। ତ ଏଠି ଗୋଟେ ଖୁସିର ଖବର, ଯେଉଁମାନେ ବିଧବା ମହିଳା ଅଛନ୍ତି ସେମାନଙ୍କ ପାଇଁ ବି ମିଳିବ ଏହି ଭାଉଚରଟି। ଦେଖିନିଅନ୍ତୁ ବେନିଫିଟ୍ ଅଫ୍ ସୁଭଦ୍ରା ଯୋଜନା ଅଫ୍ ଓଡ଼ିଶା। ତ ଏହାର ବେନିଫିଟ୍ କ'ଣ ଅଛି ଦେଖିନିଅନ୍ତୁ। ଲେଖାଯାଇଛି 1 ନମ୍ବରରେ ଫାଇନାନ୍ସିଆଲ୍ ସପୋର୍ଟ। ତ ଫାଇନାନ୍ସିଆଲ୍ ସପୋର୍ଟ ମାନେ ଏଇଟା କେତେ ବର୍ଷ ପାଇଁ ନା 2 ବର୍ଷ ପାଇଁ ଅଛି ଏବଂ 50,000 ଟଙ୍କାର ଭାଉଚର ମିଳିବ। ଏବଂ ଏଇଟା ଦେଖିନିଅନ୍ତୁ ଅପଲିଫ୍ଟିଂ ସୋସିଆଲ୍ ଷ୍ଟାଟସ୍। ତ ଏହାର ଆପଣମାନଙ୍କୁ ଏଠି ଲେଖା ହେଇଛି କି ଯାହା ବି ଫ୍ୟାମିଲି ପ୍ରୋବ୍ଲେମ୍ ଥିବ ସେମାନଙ୍କୁ ଫାଇନାନ୍ସିଆଲ୍ ସପୋର୍ଟ ମିଳିଯିବ। ତ ରିଲିଫ୍ ଟୁ ଚିଟ୍ ଫଣ୍ଡ ଇନଭେଷ୍ଟର। ତ ଆପଣମାନେ ଯଦି ଚିଟ୍ ଫଣ୍ଡରେ ଯଦି ଆଗରୁ ପଶି ଯାଇଥିବେ କିମ୍ବା ଯାହା ବି ଇଏ କରିବାର ଥିବ ଆପଣମାନେ ସେଠି ବି କାମରେ ଲଗାଇ ପାରିବେ ଚିଟ୍ ଫଣ୍ଡ। ଏବଂ ଏହାର ଦେଖନ୍ତୁ ଇକୋନୋମିକ୍ ଗ୍ରୋଥ୍। କେମିତି ଇକୋନୋମିକ୍ ଗ୍ରୋଥ୍ ହେବ ନା ଯେତେବେଳେ ଆପଣମାନେ କିଛି ଗୋଟେ ଇନକ୍ରିଜ୍ କରିବା ପାଇଁ ଚାହୁଁଥିବେ ସେଠିକି ପଇସା ସ୍ପେଣ୍ଡ କରିକି ପଇସା ଲଗେଇକି କାମରେ ଇଏ କରିପାରିବେ। ତ ଦେଖନ୍ତୁ ଆହୁରି କ'ଣ ଅଛି ଏହାର ଇଲିଜିବିଲିଟି ଫର୍ ସୁଭଦ୍ରା ଯୋଜନା। ତ ସେମ୍ ଥିଙ୍ଗ ଲେଖା ହେଇଛି ଏଠି। ଦେଖନ୍ତୁ ସିଟିଜେନସିପ୍ ନେଟିଭ୍, ଯେଉଁମାନେ ଇଣ୍ଡିଆନ୍ ହେଇଥିବେ ଏବଂ ଓଡ଼ିଶାରେ ବି ସେମାନେ ଏଇଠି ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ପରମାନେଣ୍ଟ ରେସିଡେନ୍ସ ଥିବା ଦରକାର। ଆଉ ଏଜ୍ ଲିମିଟ୍ ହେଲା ଲେଖା ହେଇଛି 23 to 59। ତ ମ୍ୟାରିଟାଲ୍ ଷ୍ଟାଟସ୍ କ'ଣ ରହିଛି? ଓନ୍ଲି ମ୍ୟାରେଡ୍ ଆଣ୍ଡ ୱିଡୋମେନ୍ସ ଆର୍ ଏଲିଜିବୁଲ୍ ଟୁ ଆପ୍ଲାଏ ଫର୍ ସୁଭଦ୍ରା ଯୋଜନା ଓଡ଼ିଶା। ଆପଣମାନେ ମ୍ୟାରେଜ୍ କରିଥିବା ଦରକାର ଏବଂ ବିଧବା ହେଇକି ଥିବେ କହିଲେ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଇକୋନୋମିକ୍ ଷ୍ଟାଟସ୍ କ'ଣ ଅଛି ଦେଖିନିଅନ୍ତୁ। ଯେଉଁମାନେ ହାଉସ୍ୱାଇଫ୍ ଓମେନ୍ସ ଏବଂ ଲେଖା ହେଇଛି ଏଠି ଦୋଜ୍ ଓମେନ୍ସ ହୁ ଆର୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଆର୍ ନଟ୍ ଏଲିଜିବୁଲ୍ ଫର୍ ଆପ୍ଲାଏ ସୁଭଦ୍ରା ଯୋଜନା। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଏବଂ ଗଭର୍ଣ୍ଣମେଣ୍ଟ ଜବ୍ କରୁଥିବେ ସେମାନେ ଆପ୍ଲାଏ କରିପାରିବେ ନାହିଁ। ତ ଦେଖନ୍ତୁ ଏବେ ଏହାର କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ାକ କ'ଣ ରହିଛି ଦେଖିନିଅନ୍ତୁ।
ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ହେଉଛି ସର୍ବପ୍ରଥମେ ଆପଣଙ୍କର କ'ଣ ରହିବା ଦରକାର, ଆଧାର କାର୍ଡ଼ ସମସ୍ତଙ୍କର ଅଛି ଏବଂ ଆଡ୍ରେସ୍ ପ୍ରୁଫ୍ରେ ରେସିଡେନ୍ସ ସାର୍ଟିଫିକେଟ୍ ଦରକାର। ଏବଂ ଥାର୍ଡ଼ରେ ଆସିଲା ପାସପୋର୍ଟ ଏଠି କେତେଟା ଲେଖା ହେଇଛି, କିଛି ଲେଖା ହେଇନି, ଆପଣମାନେ ପାସପୋର୍ଟ ରଖିଥିବେ। ଏବଂ ତାପରେ ଆସିଲା ଇନକମ୍ ସାର୍ଟିଫିକେଟ୍, ଆପଣଙ୍କର ଆନୁଆଲ୍ ଇନକମ୍ କେତେ ରହୁଛି ସେଇଟା ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କଲେ ଏଠି ଆସିଯାଇଥିବ। ନେକ୍ସଟ ହେଲା ରେସନ୍ କାର୍ଡ଼, ଆପଣମାନଙ୍କ ପାଖରେ ନିହାତି ଭାବରେ ରେସନ୍ କାର୍ଡ଼ ଥିବ। ଏବଂ ନେକ୍ସଟ କ'ଣ, ବ୍ୟାଙ୍କ ଆକାଉଣ୍ଟ କପି। ତ ବ୍ୟାଙ୍କ ଆକାଉଣ୍ଟ କପି କଲେ କ'ଣ, ବ୍ୟାଙ୍କ ଆକାଉଣ୍ଟ ଗୋଟେ ଜେରକ୍ସ ଏବଂ ଅରିଜିନାଲ୍ କପି ବି ନେଇକି ଯାଇଥିବେ। ତ ଏହାର ରିଲିଜ୍ ଡେଟ୍ ଆସିଲା ପରେ ନେକ୍ସଟ ଆଉ ଥରେ ପୁଣି ଅପଡ଼େଟ୍ ପାଇବେ। ତ ଭିଡ଼ିଓ ଯଦି ପସନ୍ଦ ଲାଗିଲା ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନେକ୍ସଟ ଡେଟ୍ ଆସିଲା କହିଲେ ଆପଣମାନେ ଯଥା ଶୀଘ୍ର ପାଇବେ ନୋଟିଫିକେସନ୍।